ସୃଷ୍ଟିର ରଚୟିତା ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କର ସପ୍ତମ ପୁତ୍ର ହେଉଛନ୍ତି ଭଗବାନ ବିଶ୍ୱକର୍ମା। ତାଙ୍କର ଜନ୍ମ ଆଜିର ଦିନରେ 17 ସେପ୍ଟେମ୍ବର ଦିନ ହୋଇଥିଲା। ସେଥିପାଇଁ ସମସ୍ତେ 17 ସେପ୍ଟେମ୍ବରକୁ ସବୁ ବର୍ଷ ବିଶ୍ୱକର୍ମା ପୂଜା ଭାବରେ ମନାଇଥାନ୍ତି। ଭଗବାନ ବିଶ୍ୱକର୍ମାଙ୍କୁ ସୃଷ୍ଟିର ସବୁଠୁ ପ୍ରଥମ ଇଞ୍ଜିନିୟର ଭାବେ ଜଣାଯାଏ। ଯେତେବେଳେ ବ୍ରହ୍ମା ପୃଥିବୀକୁ ନିର୍ମାଣ କଲେ, ସେତେବେଳେ ପୃଥିବୀକୁ ସମ୍ଭାଳିବା ପାଇଁ ଭଗବାନ ବିଶ୍ୱକର୍ମାଙ୍କୁ ଦେଇଥିଲେ। ପୌରାଣିକ କଥା ଅନୁସାରେ ଭଗବାନ ବିଶ୍ୱକର୍ମା ଶ୍ରୀକୃଷ୍ଣଙ୍କର ଦ୍ୱାରିକା, ସୁନାର ଲଙ୍କା, ପୁଷ୍ପକ ବିମାନ ଆଉ ଶିବଙ୍କର ତ୍ରିଶୂଳ ମଧ୍ୟ ତିଆରି କରିଥିଲେ। ଏହି ପୂଜାକୁ ଘରେ ନୁହେଁ, ବରଂ ବଡ଼ ବଡ଼ କାରଖାନା ଆଉ କାର୍ଯ୍ୟାଳୟମାନଙ୍କରେ ବହୁତ ଧୁମଧାମରେ ମନାଇଥାନ୍ତି। ଆଉ ବହୁତ ଲୋକ ମଧ୍ୟ ତାଙ୍କର ଗାଡ଼ିକୁ ଭଲସେ ସଜେଇଥାନ୍ତି ଆଉ ବହୁତ ଧୁମଧାମରେ ପାଳନ ମଧ୍ୟ କରିଥାନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।